ଝିଅ ବାହା ଦେବା ବୟସରେ ନିଜେ ବାହା ହୋଇଗଲେ ମନୋଜ ମିଶ୍ର, ଥଟ୍ଟା କରୁଛନ୍ତି ଦର୍ଶକ। ପ୍ରଥମ ପତ୍ନୀଙ୍କୁ ଛାଡ଼ପତ୍ର ଦେଇ କିଛି ଠିକ୍ କଲେନି ମନୋଜ ମିଶ୍ର, ହେଲା ଚର୍ଚ୍ଚା। ସ୍ୱାମୀ ସ୍ତ୍ରୀଙ୍କ ଛାଡ଼ପତ୍ର ଝଗଡ଼ା ଭିତରେ ଫସିଗଲେ ତାଙ୍କ ଝିଅ, ଭଗବାନ କରନ୍ତୁ ଆଶୀର୍ବାଦ। ମନୋଜ ମିଶ୍ରଙ୍କ କଥା କୁହା ପାଟିରେ ଏଥର ଲଗାମ ଲଗାଇବେ ମମତାନନ୍ଦ। ଦର୍ଶକ ବନ୍ଧୁ, ଓଡ଼ିଆରେ କଥାରେ କୁହାଯାଏ, ଯୁଦ୍ଧ, ପ୍ରେମ ଆଉ ରାଜନୀତିରେ ସବୁ କିଛି ସମ୍ଭବ। ଏଠାରେ ଅସମ୍ଭବ ବୋଲି କିଛି ଗୋଟିଏ ଶବ୍ଦ ନଥାଏ। ଆଉ ଏସବୁ ଭିତରୁ ପ୍ରେମ ହେଉଛି ସବୁଠାରୁ ନିଆରା, ସବୁଠାରୁ ଅଲଗା। ଥରେ ଦେହରେ ପ୍ରେମର ରଙ୍ଗ ଲାଗିଯିବା ପରେ ସାରା ଜୀବନ ତାହା ଛାଡ଼ି ନଥାଏ। ଠିକ୍ ଯେମିତି ଏବେ ପୁଣି ଥରେ ପ୍ରେମରେ ପଡ଼ିଛନ୍ତି ଆଉ ପ୍ରେମ ବିବାହ ମଧ୍ୟ କରିଛନ୍ତି ଅଭିନେତା ମନୋଜ ମିଶ୍ର। ଆଉ ତାକୁ ନେଇ ଏବେ ସାରା ଓଡ଼ିଶାରେ ଚର୍ଚ୍ଚା ଆଲୋଚନା ସୃଷ୍ଟି ହୋଇଛି। ନିଜ ଝିଅକୁ ବାହା ଦେବା ବଦଳରେ ଏବେ କୁଆଡ଼େ ନିଜେ ବାହା ହୋଇସାରିଛନ୍ତି ମନୋଜ ମିଶ୍ର। ତେଣୁ ଦର୍ଶକମାନେ ସୋସିଆଲ ମିଡ଼ିଆରେ ତାଙ୍କୁ ନାନା ପ୍ରକାରର କଥା କହି କଟାକ୍ଷ କରୁଛନ୍ତି। ମନୋଜ ମିଶ୍ର କୁଆଡ଼େ ଯେଉଁ ଡାଳକୁ ଧରୁଛନ୍ତି, ସେହି ଡାଳ ଆପେ ଆପେ ମନକୁ ମନ ଭାଙ୍ଗି ଯାଉଛି। ଏଇ କିଛି ଦିନ ତଳେ ନିର୍ବାଚନ ଆଗରୁ ସେ ଜାତୀୟ କଂଗ୍ରେସର ହାତ ଧରିଥିଲେ ଆଉ ପ୍ରାର୍ଥୀ ମଧ୍ୟ ହୋଇଥିଲେ, କିନ୍ତୁ ସବୁଥିରେ ସେ ଫେଲ୍ ମାରିଗଲେ। ବର୍ତ୍ତମାନ ସମୟରେ ତାଙ୍କର ବେଳା କୁଆଡ଼େ ଖରାପ ପଡ଼ିଯାଇଛି। କହିବା ପାଇଁ ଗଲେ ତାଙ୍କ ଫିଲ୍ମ ମାଇଣ୍ଡ ଗେମ୍ ମଧ୍ୟ ଭଲ ରୋଜଗାର କରିପାରିନଥିଲା ଆଉ ତାଙ୍କ ପ୍ରଥମ ବିବାହ ମଧ୍ୟ ବିଫଳ ହୋଇଛି। ତେଣୁ ମନୋଜ ମିଶ୍ରଙ୍କର ଅଶୁଭ ବେଳା ଚାଲିଛି ବୋଲି ଦର୍ଶକମାନେ ଚର୍ଚ୍ଚା କରୁଥିବା ବେଳେ ଏବେ ତାଙ୍କ ଜୀବନରେ ନୂଆ ରଙ୍ଗ ନେଇ ଆସିଛନ୍ତି ଅଭିନେତ୍ରୀ ମମତା ନନ୍ଦ। ତେଣୁ ମମତା ନନ୍ଦଙ୍କୁ ବିବାହ କରିବା ପରେ ମନୋଜ ମିଶ୍ରଙ୍କର ଭାଗ୍ୟ ବଦଳିବ ବୋଲି ଦର୍ଶକମାନେ ମଧ୍ୟ କମେଣ୍ଟ କରୁଛନ୍ତି। ତେବେ ଆମର କହିବା କଥା ହେଲା, ଦ୍ୱିତୀୟ ବିବାହ କରିବା କୌଣସି ଭୁଲ କଥା ନୁହେଁ, କିନ୍ତୁ ପ୍ରଥମ ପତ୍ନୀଙ୍କ ସହମତି ଭିତ୍ତିରେ ଛାଡ଼ପତ୍ର ନ ଦେଇ ତାଙ୍କ ଆକ୍ରୋଶର ଶିକାର ହେବା ନିଶ୍ଚିନ୍ତ ଭୁଲ କଥା। କାରଣ ମନୋଜ ମିଶ୍ର ସାରା ଓଡ଼ିଶାରେ ଜଣେ ଅଭିନେତା ହିସାବରେ ବେଶ୍ ଜଣାଶୁଣା, ତାଙ୍କର ଅନେକ ଫ୍ୟାନ୍ ଫଲୋଇଂ ମଧ୍ୟ ରହିଛି। ତେଣୁ ସେ ତାଙ୍କ ବ୍ୟକ୍ତିଗତ ଜୀବନରେ ଯାହା କରିବେ, ତାହାର ପ୍ରଭାବ ଓଡ଼ିଶାବାସୀଙ୍କ ଉପରେ ପଡ଼ିବ। ତେଣୁ ପ୍ରଥମ ପତ୍ନୀଙ୍କୁ ଧୋକା ଦେଇ କିଛି ଠିକ୍ କଲେନି ମନୋଜ ମିଶ୍ର ବୋଲି ଏବେ ଦର୍ଶକମାନେ ଚର୍ଚ୍ଚା କରୁଛନ୍ତି। କାରଣ ତାଙ୍କ ପ୍ରଥମ ପତ୍ନୀ ମାନା ମଧ୍ୟ ଏବେ ଗଣମାଧ୍ୟମ ସାମ୍ନାକୁ ଆସି ମନୋଜ ମିଶ୍ରଙ୍କ ଉପରେ ଢେର ରାଗ ଝାଡ଼ୁଛନ୍ତି। ତେବେ ଓଡ଼ିଶା ଓ ପଶ୍ଚିମ ଓଡ଼ିଶାର ବିବାଦ ଭିତରକୁ ଏଣ୍ଟ୍ରି ମାରିଥିବା ମନୋଜ ମିଶ୍ର ଆଗକୁ ମମତା ନନ୍ଦଙ୍କ ହାତ ଧରିବା ପରେ ନିଜ ଜୀବନରେ କେତେ ସଫଳ ହେଉଛନ୍ତି, ତାହା ଦେଖିବାକୁ ଦର୍ଶକମାନେ ଅପେକ୍ଷା କରିଛନ୍ତି। କିନ୍ତୁ ଆମେ ମଧ୍ୟ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଛୁ, ଏହି ନବ ଦମ୍ପତିଙ୍କର ବୈବାହିକ ଜୀବନ ସୁଖମୟ ହେଉ।